ଅକ୍ଷୟ ତୃତୀୟାରେ ଗୃହ ପ୍ରବେଶ କରିବ ବିଜେଡ଼ି କାଲି ଉଦ୍ଘାଟନ ହେବ ବିଜେଡ଼ିର ସ୍ଥାୟୀ କାର୍ଯ୍ୟାଳୟ ଶଙ୍ଖ ଭବନ ପୂର୍ବାହ୍ନ ସାଢ଼େ ଦଶଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ସାଢ଼େ ଦୁଇ ଏକର ଜାଗାରେ ନିର୍ମିତ ଏହି ଶଙ୍ଖଭବନ ତିନି ମହଲା ବିଶିଷ୍ଟ ଏହି ଶଙ୍ଖ ଭବନରେ ବିଜେଡ଼ି ସବୁ ୱିଙ୍ଗ୍ର ଅଫିସ୍ ରହିବା ସହିତ କନଫରେନ୍ସ ହଲ୍ ଥିଏଟର ଅଡ଼ିଟୋରିୟମ ବ୍ୟବସ୍ଥା କରାଯାଇଛି କାର୍ଯ୍ୟାଳୟର ପ୍ରଥମ ମହଲାର ସମ୍ମୁଖରେ ଏକ ବଡ଼ ଶଙ୍ଖ ସ୍ଥାନିତ କରାଯାଇଛି ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ରହିଛି ଉଦ୍ଘାଟନୀ ଉତ୍ସବକୁ ସ୍କରଣୀୟ କରିବା ପାଇଁ ମେଡିକାଲ ଛକରୁ ଏୟାରପୋର୍ଟ ଛକ ଯାଏ ରଙ୍ଗବେରଙ୍ଗ ଆଲୋକମଳାରେ ସଜାଯାଇଛି ଉଦ୍ଘାଟନୀ ଉତ୍ସବରେ ବିଧାୟକ ସାଂସଦ ପର୍ଯ୍ୟବେକ୍ଷକ ଜିଲ୍ଲା ପରିଷଦ ସଭାପତି ବ୍ଲକ୍ ସଭାପତି ଏବଂ ଛାମୁଆ ସଂଗଠନ ସଭାପତିମାନେ ସାମିଲ ହେବେ ସ୍କାର୍ଟ ସିଟିକୁ ଆଖି ଆଗରେ ରଖି ବିଜେଡ଼ି ସ୍କାର୍ଟ ଅଫିସ୍ ନିର୍ମାଣ କରିଛି ଦଳ ପାଇଁ ଏକ ସଂଗଠିତ କାର୍ଯ୍ୟକ୍ରମ ଏବଂ ସଂଗଠିତ ବ୍ୟବସ୍ଥାର ଆବଶ୍ୟକତା ରହିଛି ସେଥିପାଇଁ ଏକ କାର୍ଯ୍ୟାଳୟ ମଧ୍ୟ ଟେକ୍ନୋଲୋଜି ସହିତ ଏକ କାର୍ଯ୍ୟାଳୟର ଆବଶ୍ୟକତା ରହିଛି ଏବଂ ସେହି ଦୃଷ୍ଟିରୁ ଇଏ ବହୁଦିନର ସ୍ୱପ୍ନ ଥିଲା ବିଜୁ ଜନତା ଦଳର ନିଜସ୍ୱ କାର୍ଯ୍ୟାଳୟ ହେବ ଯଦିଓ ବିଗତରେ ଥିବା ରାଜନୈତିକ ଦଳ ନିଜ ଜାଗା ନିଜ ପାଇଁ ଜାଗା କରି କାର୍ଯ୍ୟାଳୟ କରିଛନ୍ତି বিজু জনতা সাধারণ লোক কাম করবে কার্যালয় করিবার টিকি বিলম্ব হয়েছি কিন্তু আপন মানে দেখবে কার্যালয়টি উদ্ঘাটিত হব তা ভারতবর্ষের এক মডেল কার্যালয় হইকি র বিজে নিজের স্থায়ী কার্যালয় নো স্থায়ী কার্যালয় করাগা এবং খালি বিজেডি নাই যে বর্তমানে প্রায় সমস্ত জাতীয় স্তরীয় যে রেকনাইজ পলিটিক্যাল পার্টি অ সমস্ত জায়গা দিয়া হইছি ঘর দিয়ে হই বর্তমান ইয়ে গোটে ফুল ফেজেড পলিটিকাল পার্টির অফিস হিসাবে ফঙ্শন বর্তমান করি আপনার আগুন দেখুলে জেনে সেক্রেটারি রুমে যাইষান সভা বসে য বর্তমান শ্রমিক সেল ঠু আসান সেল ঠু আিটিজেন ঠু আর করে সব মহিলা সেল ঠু আ সমস্ত স্বতন্ত্র স্বতন্ত্র প্রকোষ্ঠ রাজ্যকর ব্যবস্থা রহব